ନମସ୍କାର, ଅଥେଣ୍ଟିକ୍ ୱିଥ୍ ପ୍ରତିମା ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ଖଟା ମିଠାର ଆମ୍ବ ଜୁସ୍ ବନେଇବା। ଯେହେତୁ ଏବେ ଖରା ଦିନ ଆଉ ଏଇ ସିଜିନରେ ଆମ୍ବ ବି ଆମର ଅଧିକା ମିଳିଥାଏ। ଆମ ଗଛରେ ହିଁ ଆମ୍ବ ପାଚିଥିଲା ଆଉ ମୁଁ ତାକୁ ଜୁସ୍ କରିବାକୁ ନେଇ ଆସିଛି। ଆପଣ ବି ବଜାରରୁ ଆଣିକି ଜୁସ୍ କରିପାରିବେ। ତା ଆଗରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ମୁଁ ଏଠି ନେଇଛି ଦୁଇଟି ପାଚିଲା ଆମ୍ବ ଆଉ ଗୋଟେ କଞ୍ଚା ଆମ୍ବ, ଯେଉଁଟାକି ଟିକେ ଖଟା ଅଛି। 2 ଫୁଲ୍ ଚାମଚ ମୁଁ ଚିନି ନେଇଛି, ଅଦା ନେଇଛି ହାଫ୍ ଇଞ୍ଚ, ହାଫ୍ କପ୍ ପୁଦିନା ପତ୍ର, ଯେଉଁଟାକି ବହୁତ ଭଲ ଫ୍ଲେଭର୍ ଆଣିଥାଏ, ହାଫ୍ ଟି ସ୍ପୁନ୍ ନେଇଛି କଳା ଲୁଣ ଆଉ 2 ଟି ସ୍ପୁନ୍ ନେଇଛି ଭଜା ଜିରା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ମରିଚ ଗୁଣ୍ଡ ବି ନେଇଛି ଆଉ 1 ଚାମଚ ଚାଟ୍ ମସଲା ନେଇଛି। ଆପଣଙ୍କ ପାଖରେ ଚାଟ୍ ମସଲା ନଥିଲେ ଜଲଜିରା ପାଉଡ଼ର ବି ୟୁଜ୍ କରିପାରିବେ। ଆମେ ଏବେ ଆମ୍ବକୁ ଧୋଇକିନା ଚୋପା ଛଡ଼େଇ କାଟି ନେବା। ଯେଉଁ ଦୁଇଟି ପାଚିଲା ଆମ୍ବ ନେଇଛି, ତାର ସେ ବହୁତ ମିଠା ବି ସେ ଆମ୍ବଟା। ଆଉ ଏଠି ମୁଁ ଅଦା ବି ନେଇଛି। ଅଦାକୁ ଟିକେ ଛୋଟ ଛୋଟ କରି କାଟିକି ଏଇଥିରେ ହିଁ ପକାଇଦେବି। ଆଉ ମରିଚ ଗୁଣ୍ଡ ବି ମୁଁ ଏଇଥିରେ ପକାଇ ନେବି, ଯେଉଁଟାକି ଆପଣ ଚାହିଁଲେ ମରିଚ ଗୁଣ୍ଡ ବି ୟୁଜ୍ କରିପାରିବେ। ମୁଁ ଏଠି ଗୋଟା ମରିଚ ନେଇଛି, ଯେଉଁଟାକି ଗ୍ରାଇଣ୍ଡ କରିନେବି। ମୁଁ ଏଠି 15ରୁ ପାଖାପାଖି 15ଟା ଖଣ୍ଡେ ମରିଚ ନେଇଛି ଗ୍ରାଇଣ୍ଡ କରିବା ପାଇଁ। ଏବେ ଆମେ ଗ୍ରାଇଣ୍ଡରରେ ସବୁ ପକାଇ ନେବା। ପୁଦିନା ପତ୍ରଟା ଆମର ଜୁସ୍ରେ ବହୁତ ଭଲ ଫ୍ଲେଭର୍ ଆଣିଥାଏ, ପିଇବାକୁ ବହୁତ ଭଲ ଲାଗିଥାଏ। ଏମିତି ବି ପୁଦିନା ପତ୍ର ଗ୍ୟାସ୍ ପାଇଁ ବହୁତ ବଢ଼ିଆ। ଏବେ ଆମେ ଆମ୍ବ ସବୁକୁ ପକାଇ ନେବା। କଞ୍ଚା ଆମ୍ବ, ପାଚିଲା ଆମ୍ବ ମୁଁ ଏକାଥରେ ପକାଇ ଦେଇଛି। ଆଉ ଏବେ ଆମେ ଚିନି ଦେଇଦେବା। ଏବେ ଆମେ କଳା ଲୁଣ ବି ପକାଇଦେବା। ଏବେ ଜିରା ଗୁଣ୍ଡ ଆମର ପକାଇ ନେବା। ଜିରା ଗୁଣ୍ଡଟା, ଭଜା ଜିରା ଗୁଣ୍ଡଟା ଜୁସ୍କୁ ବହୁତ ଟେଷ୍ଟି ବନେଇଥାଏ। ଆମେ ଏବେ ଦରକାର ଅନୁଯାୟୀ ପାଣି ଦେଇଦେବା। ଆମେ ପାଖାପାଖି 700 ମିଲିଲିଟର ପାଖାପାଖି ଜୁସ୍ ବନେଇବା। ଏବେ ଆମେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡ କରି ନେବା ଆଉ ପରେ ପାଣି ଦେଇକିନା ଜୁସ୍ ବନେଇବା। ଏବେ ଆମେ ତାକୁ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗ୍ରାଇଣ୍ଡ ହେଇଯାଇଛି, ଗୋଟେ ସ୍ମୁଥ୍ ପେଷ୍ଟ ବନିଯାଇଛି। ଏବେ ଆମେ ତା ଦେହରେ ପାଣି ମିଶାଇବା। ସର୍ଭ କରିବା ପାଇଁ ଆମେ ଗ୍ଲାସ୍ ରଖିନେବା। ଏବେ ଲାଷ୍ଟକୁ ଆମେ ସେଥିରେ ଆଡ଼୍ କରିନେବା ଏବେ ଚାଟ୍ ମସଲା କିମ୍ବା ଜଲଜିରା ପାଉଡ଼ର, ଯାହା ବି ଆପଣ ଆଡ଼୍ କରିନେବେ ଆଉ ତାକୁ ଭଲ ଭାବରେ ମିକ୍ସ କରିନେବେ। ମୁଁ ଏଠି ପାଣି ବି ଆଉ ଆଡ଼୍ କରିନେଇଛି, ଆଉ ଟିକେ ପାଣି ଦେଲେ ବି ଚଳିବ। ଏଇଭଳି ଭାବରେ କନସିଷ୍ଟେନ୍ସି ଅଛି। ଏବେ ଆମେ ସର୍ଭ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଖଟା ମିଠା ଆମ୍ବ ଜୁସ୍ ରେଡ଼ି ହେଇଯାଇଛି। ଆଉ ଜୁସ୍ରେ ଆଇସ୍ ତ ନ ପକାଇଲେ ଜମା ବି ଭଲ ଲାଗିନଥାଏ। ଆଇସ୍ଟା ଯେମିତି ହେଲେ ଗରମ ଦିନେ ଜୁସ୍ ପାଇଁ ଦରକାର। ଆମେ ଏଠି ଆଇସ୍ ପକାଇ ନେଇଛେ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ଖଟା ମିଠା ଆମ୍ବ ଜୁସ୍। ଆପଣ ଆକୁ ଗରମ ଦିନେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି, ପୁରା ରେଡ଼ି ସର୍ଭ କରିବାକୁ। ତ ରହୁଛି, ଧନ୍ୟବାଦ। ପୁଣି ଗୋଟେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। Thank you.